ଓଡ଼ିଆ ସାହିତ୍ୟରେ ଅନେକ ଲେଖକ ଅଛନ୍ତି ଯେଉଁମାନେ ନିଜର ପ୍ରକୃତ ନାଁକୁ ପ୍ରକାଶ ନ କରି ବିଭିନ୍ନ ଛଦ୍ମ ନାମରେ ତାଙ୍କ ଲେଖାଗୁଡ଼ିକୁ ପ୍ରକାଶ କରୁଥିଲେ। ସେମାନେ ହେଲେ ଅଖିଳ ମୋହନ ପଟ୍ଟନାୟକ, ଶ୍ରୀ ଅକବି, ଶ୍ରୀମତୀ ଶୋଭନା ପଟ୍ଟନାୟକ, ଅନନ୍ତ ପଟ୍ଟନାୟକ, ଅଣାକାର, ଅତନୁ, କୁମାରୀ ଯଶୋଧାରା, ଅନନ୍ତ ଶଙ୍କର ରାୟ, ଶ୍ରୀ ସବୁଜ, ରାୟ, ଆଲୋକ କୁମାର, ବଙ୍ଗଲନ, ହରିତ, ଅସିତ ମହାନ୍ତି, ଶ୍ରୀ ସଞ୍ଜୟ, ଐତିହାସିକ, ସାବ୍ୟସାଚୀ, ଅସିତ ବରଣା, ଉଦୟନାଥ ଷଡ଼ଙ୍ଗୀ, ସଦାନନ୍ଦ ଶର୍ମା, ଅତନୁ ନାୟକ, ଉମେଶ ଚନ୍ଦ୍ର ସରକାର, ଉଦାସୀ, କଣ୍ଡୁରୀ ଚରଣ ଦାସ, ଶ୍ରୀ କଥାକାର, କବିତାରାଣୀ ବିଟ୍, କାରୁବାକି, କାଳିନ୍ଦୀ ଚରଣ ପାଣିଗ୍ରାହୀ, ଅନାବଲ ରୂପକ, ବନ୍ଦୀ ସୈନିକ, କିଶୋର ଚନ୍ଦ୍ର ସାହୁ, କିଶୋର ଆକାଶ, କୈଳାସ ଲେଙ୍କା, ସମୁଦ୍ର ଗୁପ୍ତ, ଗୁରୁ ମହାନ୍ତି, ସାମୁଦ୍ରିକ, ଗୋପାଳ ଚନ୍ଦ୍ର ପ୍ରହରାଜ, ଦୁର୍ମୁଖ ଶର୍ମା, ଧୁର୍ମୁଷ ଧୁମା, ଧୁନ୍ଧୁମାର ପାଣି, ପାଣିପାତ୍ର ଶର୍ମା, ଗୋପାଳ ଚନ୍ଦ୍ର ମିଶ୍ର, ଗୋଚମୀ, ଗୋପୀ ବଲ୍ଲଭ ଦାସ, ଧନ୍ଦାସୁର, ଗୋଲକ ଧନ୍ଦା, ଗୋବିନ୍ଦ ତ୍ରିପାଠୀ, ବଳିବର୍ଦ୍ଧ ଶର୍ମା, ଗୋବିନ୍ଦ ରଥ, ଗୋଥ, ଗୌରୀଶଙ୍କର ରାୟ, ଶ୍ରୀରଙ୍ଗ ପଞ୍ଚାନନ, ଗୌରହରି ଦାସ, ଶ୍ରୀ ନାରଦ ଯାଯାବର, ଜିତେନ୍ଦ୍ର ନାରାୟଣ ଦାସ, ଦାସ ବେନହୁର, ଦଣ୍ଡପାଣି ଗୌଡ଼, ଆତ୍ମାରାମ, ଦାମୋଦର ପଟ୍ଟନାୟକ, ଯୁବରାଜ, ଦେବେନ ଦାସ, ଡକ୍ଟର ନାରାୟଣ, ନନ୍ଦକିଶୋର ବଳ, ଶ୍ରୀ ନିତ୍ୟାନନ୍ଦ ମହାପାତ୍ର, ଅବଧୂତ, ବୃହଦ୍ଭାଣ୍ଡ, ଅନାମ, ନିମ, ସଂଘମିତ୍ରା, ରସରାଜ, ଚୁଟିଆମୂଷା, ନକଲ ନବୀଶ, ନୀଳାଦ୍ରିଭୂଷଣ ହରିଚନ୍ଦନ, ନୀଳଚନ୍ଦନ, ପୀତବାସ ରାଉତରାୟ, ଖାରିଆଖଡ଼ା, ପ୍ରତାପଚରଣ ଦାସ, କନିଷ୍କ, ପ୍ରଫୁଲ୍ଲ ଚନ୍ଦ୍ର ଦାସ, ସୁଭଦ୍ରାନନ୍ଦନ, ପ୍ରଭାକର ନାୟକ, ଶ୍ରୀଯୁକ୍ତ ସତ୍ୟନାଶ, ପ୍ରଶାନ୍ତ ପଟ୍ଟନାୟକ, ପ୍ରୀତମ, ଫକୀରମୋହନ ସେନାପତି, ଧୁର୍ଜଟି, ଶ୍ରୀ ପଞ୍ଚୁଚନ୍ଦ୍ର ଧୀରେନ୍ଦ୍ର ମହାନ୍ତି, ବିଭୂତି ପଟ୍ଟନାୟକ, ନୀଳକଣ୍ଠ, ବୀରେନ୍ଦ୍ର କୁମାର ସାମନ୍ତରାୟ, ବନଫୁଲ, ବୈକୁଣ୍ଠନାଥ ପଟ୍ଟନାୟକ, ବ୍ରଜବାଦଲ, ଜରଦବାକ, ଭାବଗ୍ରାହୀ ମିଶ୍ର, ଆଚାର୍ଯ୍ୟ ଭାବାନନ୍ଦ, ମଧୁସୂଦନ ରାଓ, ଶ୍ରୀ ମୁରାରୀ, ମନୋଜ ଦାସ, ଦେବପ୍ରିୟ ବିନ୍ଦୁସାର, ମହମ୍ମଦ ହୁସେନ ରବି ଗାନ୍ଧୀ, ମହାପାତ୍ର ନୀଳମଣି ସାହୁ, ସଞ୍ଜୟ ଶୁଭଦର୍ଶୀ, ମନୀଷା ଦେବୀ, ଭୂପତି କାକ, ବିଭଣ୍ଡକ, ଦେବଦାସ, ମହାବିଦ୍ୟା ବହିଦାର, ମହାଜବିନ ବାଲେଶ୍ୱରୀ, ମହେଶ ଚନ୍ଦ୍ର ମହାପାତ୍ର, ଧୁର୍ଜଟି, ମାୟାଧର ମାନସିଂ, ଦୁଃଶାସନ ନାୟକ, ମୋହନ ଦାସ, ରତିକାନ୍ତ ରାଓ, ଏମାର କେଆର, ରଘୁନାଥ ଦାସ, ଜଟାୟୁ, ରବୀନ୍ଦ୍ରନାଥ ସାହୁ, ତୈଳଜ ରବି, ରମେଶ ଚନ୍ଦ୍ର ବାରିକ, ରମେଶ ଅଲି ବେସାନ୍ତ, ରାଧାମୋହନ ଗଡ଼ନାୟକ, ଅଗ୍ନିମିତ୍ର ଉପଗୁପ୍ତ, ରାମଚନ୍ଦ୍ର ମିଶ୍ର, ଫତୁରାନନ୍ଦ ଝାଡ଼ୁଦାର, ଭାଣ୍ଡମୁନି, ଶ୍ରୀ ନକଲିଆ, ରାମଶଙ୍କର ରାୟ, ଶ୍ରୀ ଲକ୍ଷ୍ମୀକାନ୍ତ ତ୍ରିପାଠୀ, ନଖିଆ ତିଆଡ଼ି, ଲକ୍ଷ୍ମୀକାନ୍ତ ମହାପାତ୍ର, ଚୁଟିଆମୂଷା, କବିମନ୍ୟୁ ସାମନ୍ତସିଂହାର, ତିକ୍ତଚରଣ ଦାସ, ଦହିପାନ, ଲୋକନାଥ ମିଶ୍ର, ପଙ୍କବାବୁ, ଶ୍ୟାମସୁନ୍ଦର ମହାପାତ୍ର, ବାସବତା ମିଶ୍ର, ସତ୍ୟ ମହାପାତ୍ର, ଅନାଦି କବି, ସାତକୋଡ଼ି ହୋତା, ସିଦ୍ଧାର୍ଥ, ସାରଙ୍ଗଧର ଦାସ, ଲଣ୍ଡା ଦେହୁରୀ, ସୁଧୀର କୁମାର, ବିଜେନ୍ଦ୍ର ନାରାୟଣ, ଜାପାନୀ ବାବୁ, ସୁରେନ୍ଦ୍ର ମହାନ୍ତି, ନରିଆ ଦାସ, ସୁଶୀଲ କୁମାର ମିଶ୍ର, ପଶୁ କବି, ହରେକୃଷ୍ଣ ମହତାବ, ଫାର୍ସି ଚାନ୍ଦ, ଜ୍ଞାନେନ୍ଦ୍ର ବର୍ମା ହେଲା ସୁଧୀନ୍ଦ୍ର।